ପ୍ରିୟ ଭକ୍ତ ବନ୍ଧୁ, ମନେ ରଖିବେ, କାଶ କାଶ ଗୋଟିଏ ଏମିତିଆ ସମସ୍ୟା, ବହୁତ ଲୋକ କଷ୍ଟ ପାଆନ୍ତି ଏବଂ ଶୀତ ଦିନରେ ବୁଢ଼ା ବୁଢ଼ୀ ଲୋକମାନେ ବହୁତ କଷ୍ଟ ପାଆନ୍ତି କାଶ। ମନେ ରଖିବେ, ଗୋଟେ ଭଲ କଥା କହୁଛି। କାଶ ହେଲେ ଆମେ ସମ୍ଭବତଃ ଦୋକାନରୁ ଯାଇକି ମେଡିସିନ କିଣି ଆଣନ୍ତି, କଫ୍ ସିରାପ ଗୁଡାକ ଖାଆନ୍ତି। ଯୋଉ କଫ୍ ସିରାପ ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏଥିରେ ଆଲକୋହଲ କିଛି ମିଶିଥାଏ, କ୍ଷତିକାରକ। କିନ୍ତୁ ମନେ ରଖନ୍ତୁ, ବିନା କ୍ଷତିକାରକରେ କାଶ ନିଶ୍ଚିତ ଭଲ ହବ 2 ଦିନ ଭିତରେ। କେମିତି ଆଜ୍ଞା? ଚେରମୂଳିକା ଦୋକାନ ମାନଙ୍କରେ ମିଳୁଛି, ଯୋଉଠି ଖୋଜିଲେ ମଧ୍ୟ ପାଇବେ। ତା ନା ଯଷ୍ଟି ମଧୁ। ଚେର ଭଳି ଜିନିଷ, ତାକୁ ଖଣ୍ଡେ ପାଟିରେ ପକାନ୍ତୁ, ଚୋବେଇ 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 ତା ରସଟାକୁ ଢୋକନ୍ତୁ। 2 ଦିନ ଖାଇ ଦିଅନ୍ତୁ, ତୃତୀୟ ଦିନଠୁ କାଶ ନଥିବ। ପରୀକ୍ଷା କରିକି ଦେଖନ୍ତୁ ଏବଂ ମେଡିସିନ ଅପେକ୍ଷା ଚେରମୂଳି ପ୍ରତି ଭରସା କରନ୍ତୁ, ଯୋଉଟା କି ଆପଣଙ୍କର ଶରୀର ପାଇଁ ହିତକାରକ ହେଇଥାଏ। ଆପଣମାନେ ଯେତେବେଳେ ଘରୁ ବାହାରିକି ଯାତ୍ରା କରୁଛନ୍ତି, କୁଆଡେ ଯାଉଛନ୍ତି, ଅମୃତ ବେଳା, ମାହେନ୍ଦ୍ର ବେଳା ଦେଖିକି ଯାଉଛନ୍ତି ନା? ଗୋଟେ କଥା ମନେ ରଖନ୍ତୁ, କିଛି ଅମୃତ ବେଳା, ମାହେନ୍ଦ୍ର ବେଳା କିଛି ଦେଖିବା ଦରକାର ନାହିଁ। ବାର ଅନୁସାରେ କଣ, ଯଦି ରବିବାର ଆପଣ କୁଆଡେ ଯାଉଥାନ୍ତି, ତାହେଲେ ପାନ ଖଣ୍ଡେ ପାଟିରେ ପୂରେଇକି ଯାତ୍ରା କରନ୍ତୁ। ନଚେତ୍ ଯଦି ପାନ ନ ଖାଆନ୍ତି, ପାନ ଟିକେ ଦେଖିଦେଇକି ଯାତ୍ରା କରନ୍ତୁ। ଯଦି ସୋମବାର ଯାଉଛନ୍ତି, ତାହେଲେ ଦର୍ପଣ ଦେଖିକି ଯାତ୍ରା କରନ୍ତୁ, ମଙ୍ଗଳ ହବ। ମନେ ରଖିଥିବେ, ଯଦି ମଙ୍ଗଳବାର ଆପଣ ଯାଉଛନ୍ତି, କିଛି ମିଠା ପାଟିରେ ପକେଇ ଦିଅନ୍ତୁ, ମାନେ ଚିନି ଟିକେ ହଉ ପଛେ ପାଟିରେ ପକେଇ ଯାଆନ୍ତୁ। ଯଦି ବୁଧବାର ଯାଉଛନ୍ତି, ଆପଣମାନେ କୁଆଡେ ଯାତ୍ରା କରୁଛନ୍ତି, ପାନମହୁରି ଟିକେ ଖାଇକି ଯାତ୍ରା କରନ୍ତୁ। ଯଦି ଗୁରୁବାର କୁଆଡେ ଯାଉଛନ୍ତି, ତାହେଲେ ତୁଳସୀ ପତ୍ର ଟିକେ ପାଟିରେ ଦେଇକି ଯାତ୍ରା କରନ୍ତୁ। ଯଦି ଶୁକ୍ରବାର କୁଆଡେ ଯାଉଛନ୍ତି, ତାହେଲେ ଖସା ଟିକେ ପାଟିରେ ପକେଇ ଦେଇକି ଯାତ୍ରା କରନ୍ତୁ। ଯଦି ଶନିବାର କୁଆଡେ ଯାଉଛନ୍ତି, ତାହେଲେ ଅଦା ଟିକେ ପାଟିରେ ପକେଇ ଦେଇକି ଯାତ୍ରା କରନ୍ତୁ। ଯାତ୍ରା ସବୁବେଳେ ଶୁଭପ୍ରଦ ହବ, ଯାତ୍ରା ସବୁବେଳେ ମଙ୍ଗଳମୟ ହବ। ଏଇ ସାତ ବାରରେ ସାତଟା ନିୟମ ପାଳନ କଲେ ଯାତ୍ରା କେବେ ଅଶୁଭ ହବନି ଆଜ୍ଞା। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ। ଆଜ୍ଞା, ବିଛା ଜଣ ଜଣକୁ ନାହୁର ମାରିଦିଏ। ବିଛା, କଙ୍କଡା ବିଛା, ତେନ୍ତୁଳିଆ ବିଛା, ନାଲି ବିଛା, କେତେ ପ୍ରକାର ବିଛା ଅଛନ୍ତି ନା? ଆଉ ବିଛା ଯାହାକୁ ନାହୁର ମାରିଥିବ, ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ। ଯିଏ ବିଛାର ନାହୁର ଖାଇଛି, ସିଏ ଜାଣିଛି କେଡ଼େ କଷ୍ଟ। ଦେଖନ୍ତୁ, ଯଦି ବିଛା କାହାକୁ ନାହୁର ମାରିଦିଏ କିମ୍ବା ବରୁଡ଼ି, ବିରୁଡ଼ି ଯଦି ମାରିଦିଏ, ମନେ ରଖନ୍ତୁ, ଯଦି ଡାହାଣ ପଟକୁ ବିଛା ଦଂଶନ କରେ, ତାହେଲେ ବାଁ ପଟ ଆଖିରେ ଲୁଣ ପାଣି ପକେଇଦେବେ ଠୋପେ ଦି ଠୋପା, ବାସ୍, ସାଙ୍ଗେ ସାଙ୍ଗେ କଷ୍ଟ କମିଯିବ। ଯଦି ବାଁ ପଟର କୌଣସି ଅଙ୍ଗକୁ ବିଛା ଦଂଶନ କରେ, ତାହେଲେ ଡାହାଣ ପଟ ଆଖିରେ ଯଦି ଲୁଣ ପାଣି ଦି ଠୋପା ପକେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ କଷ୍ଟ ଦୂରୀଭୂତ ହେଇଯିବ। ଇଏ ଅତି ସୁନ୍ଦର କଥା, ଏହାକୁ ମନେ ରଖନ୍ତୁ। ଯେତେବେଳେ ରାତିରେ ଆପଣମାନେ ଶୋଉଛନ୍ତି, ହୁସିଆର, ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖନ୍ତୁ ନାହିଁ। ଯଦି ଶୋଇଲା ବେଳେ ମୋବାଇଲ ରଖୁଥାନ୍ତି, ତାହେଲେ ମୁଣ୍ଡ ପାଖରୁ 3 ହାତ ଦୂରତାରେ ରଖନ୍ତୁ ମୋବାଇଲ। ହଁ, ଏବଂ ମୋବାଇଲର ରିଙ୍ଗ ଟୋନରେ କୌଣସି ମନ୍ତ୍ର ରଖନ୍ତୁ ନାହିଁ। ଧରନ୍ତୁ, ରିଙ୍ଗ ଟୋନରେ ଗୋଟେ ମନ୍ତ୍ର ବାଜୁଛି, "ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟି"। ହ୍ୟାଲୋ, ମାନେ ମନ୍ତ୍ର ଖଣ୍ଡନ ହେଇଗଲା, ବହୁତ କ୍ଷତିକାରକ। ଆପଣ ଅଲଗା ଗୀତ ରଖନ୍ତୁ, ଭଜନ ରଖନ୍ତୁ, କିନ୍ତୁ କିଛି ମନ୍ତ୍ର ରଖନ୍ତୁ ନାହିଁ ରିଙ୍ଗ ଟୋନରେ। ତା ଦ୍ୱାରା ମନ୍ତ୍ର ଖଣ୍ଡନ ହେଇଥାଏ। ଏବଂ ନିଜ ଶୋଇଲା ବେଳେ ମୁଣ୍ଡ ପାଖରୁ 3 ହାତ ଦୂରରେ ମୋବାଇଲ ରଖନ୍ତୁ, ଆପଣଙ୍କର ଶରୀର ପାଇଁ ହିତକାରକ, ନଚେତ ବହୁତ କ୍ଷତି ହବ।